ଅବସରପ୍ରାପ୍ତ ଜେଇଙ୍କ ହାତରେ ମୋ ସ୍କୁଲ କାମର ତଦାରଖ ଦାୟିତ୍ୱ। ବିବାଦୀୟ ରାଉରକେଲା ପୂର୍ତ୍ତ ବିଭାଗ ଅବସରପ୍ରାପ୍ତ ଜେଇ ହୀରେନ୍ଦ୍ର ଷଡ଼ଙ୍ଗୀ ସାଜିଛନ୍ତି ଆଇଟିଡିଏ ବିଭାଗର ସର୍ବେସର୍ବା। କେବଳ କାମର ତଦାରଖ ନୁହେଁ, କାମ ପାଇଁ କରୁଛନ୍ତି ଟାଇଲ୍ସ ସପ୍ଲାଇ। ହୀରେନ୍ଦ୍ରଙ୍କ ଠାରୁ ଟାଇଲ୍ସ ନ କିଣିଲେ ବିଲ୍ ଅଟକି ଯାଉଛି ଠିକାଦାରଙ୍କର। ସ୍କୁଲ ଗୃହକୁ କରିଛନ୍ତି ଗୋଦାମ, ବଜାର ମୂଲ୍ୟଠୁ ଚଢ଼ା ଦରରେ ଠିକାଦାରଙ୍କୁ ଟାଇଲ୍ସ କିଣିବାକୁ ବାଧ୍ୟ କରୁଥିବା ଅଭିଯୋଗ ଆସିଛି। ଏ ସରକାରରେ ସବୁକିଛି ପସିବୁଲ, ଏଠି କରପ୍ସନ୍ଟା ବର୍ତ୍ତମାନ ଲିଗାଲାଇଜ୍ ହୋଇଗଲା। ମୋ ସ୍କୁଲ କାମରେ ଦୁର୍ନୀତି ହୋଇଛି, ଠିକାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହୋଇଛି। ଇଏ ଯେଉଁ ଜେଇ ଜଣକ ଅଛନ୍ତି ଷଡ଼ଙ୍ଗୀ, ଇଏ ପିଡବ୍ଲୁଡ଼ିରେ ଥିଲେ, ଇଏ ହେଉଛନ୍ତି ରାଉରକେଲା ବିଧାୟକଙ୍କର ଅତି ପାଖ ଲୋକ। ଇଏ ସେତେବେଳୁ ତାଙ୍କ ସାଙ୍ଗେ ମିଶିକିରି ଅନେକ ମାନେ କିଳାଙ୍କାରରେ ସେ ତା ଦେହରେ ସଂଶ୍ଲିଷ୍ଟ ଅଛନ୍ତି। ଷଡ଼ଙ୍ଗୀ ବାବୁଙ୍କ ଠାରୁ ଟାଇଲ୍ ନେଲେ ତୁମର ବିଲ୍ ହେବ ବା ଆଚ୍ଛା ବିଲ୍ ହେବ। ତେଣୁ ଏଥିରେ ଏ ସମୁଦାୟ ଘଟଣାରେ ଆଇଟିଡିଏ, ଷଡ଼ଙ୍ଗୀ ବାବୁ ଏବଂ ଷଡ଼ଙ୍ଗୀ ବାବୁଙ୍କର ଯିଏ ହେଉଛନ୍ତି ପୃଷ୍ଠପୋଷକ ରାଉରକେଲା ବିଧାୟକ ଶାରଦା ବାବୁ, ଏମାନେ ସମସ୍ତଙ୍କର ସମ୍ପୃକ୍ତି ରହିଛି। ଏବେ ନଜର ପକାଇବା କିଏ ସେ ଷଡ଼ଙ୍ଗୀ ବାବୁ। ଗତ କିଛିଦିନ ତଳେ ରାଉରକେଲା ପୂର୍ତ୍ତ ବିଭାଗରୁ ଅବସର ନେଇଛନ୍ତି ହୀରେନ୍ଦ୍ର ଷଡ଼ଙ୍ଗୀ ଓରଫ ଷଡ଼ଙ୍ଗୀ ବାବୁ। କାର୍ଯ୍ୟକାଳ ସମୟରେ ରାଉରକେଲା ବିଧାୟକଙ୍କ ଖାସ ଅନୁଗତ ଥିବା ଷଡ଼ଙ୍ଗୀ ବାବୁଙ୍କ ନାଁରେ ରହିଛି ଦୁର୍ନୀତିର ଲମ୍ବା ଫୁର୍ତ୍ତ। କାର୍ଯ୍ୟକାଳ ସମୟରେ ବାବୁ କରିଥିବା 80%ରୁ ଅଧିକ କାମ ନିମ୍ନମାନର, ଯାହାର ତଦନ୍ତ ଆଜି ଯାଏ ସରିନି। କଲେକ୍ଟର ଭିଜିଲାନ୍ସ ଆଉ ଏଠିକା ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ସବୁ ଗୋଟେ ମିଶିକି ସିଣ୍ଡିକେଟ୍ କରିକି କରପ୍ସନ୍ କରୁଛନ୍ତି। ଏବେ ଉଦିତନଗର ସ୍କୁଲରେ ବା ସବୁ ସ୍କୁଲରେ ମେଟେରିଆଲ ସପ୍ଲାଇ, ବିଧାୟକର ଗୋଟେ ରିଟାୟାର୍ଡ ଜେଇ ଅଛନ୍ତି, ତାଙ୍କୁ ପ୍ରେସର କରିକି ମେଟେରିଆଲ ସପ୍ଲାଇ କରାଯାଉଛି। ସେଇଟା ସବୁ ମାନେ ସବୁ ତାଙ୍କର ହିଁ ଲୋକମାନେ ପୁଣି ତାକୁ କିଣୁଛନ୍ତି, ପ୍ରେସରାଇଜ୍ ହେଇକି ତାଙ୍କର ଲୋକ ହିଁ କିଣୁଛନ୍ତି। ଏଇଟା ଗୋଟେ କରପ୍ସନ୍ ଅଛି, ଏଇଟାକୁ ଭିଜିଲାନ୍ସ ଦେଖୁ କହିକି ଆମେ ଡିମାଣ୍ଡ ରଖୁଛୁ। ପ୍ରଶ୍ନ ଉଠୁଛି, ଜଣେ ଅବସରପ୍ରାପ୍ତ ଜେଇ ହାତରେ କିଭଳି ଟେକି ଦିଆଯାଇଛି ମୋ ସ୍କୁଲ କାମର ତଦାରଖ? ଆଇଟିଡିଏରେ ନିଜସ୍ୱ ଜେଇ ଥିବା ସତ୍ତ୍ୱେ କାହା ବଳରେ ବଳିଆନ ହୋଇ କାମରେ ହସ୍ତକ୍ଷେପ କରୁଛନ୍ତି ଷଡ଼ଙ୍ଗୀ ବାବୁ? ଷଡ଼ଙ୍ଗୀ ବାବୁଙ୍କ ମୁଣ୍ଡ ଉପରେ ନାହିଁ ତ ରାଉରକେଲା ବିଧାୟକଙ୍କ ହାତ। କାହା ବଳରେ ଅଟକାଇ ଦେଉଛନ୍ତି ଆଇଟିଡିଏର ଠିକାଦାରଙ୍କ କାମର ବିଲ୍? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ବିରଞ୍ଜିତ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।